ଯେତେ ଥର କଲ୍ କରୁଛୁ କୋଉଠା କଣ ଉଠେଇଦେବି ନା କଣ ସଜା ବଣ୍ଟି ହଁ ବଣ୍ଟିବ ଛା ତା ନାଁଟା ଧରନି ମତେ ଶୁଣିଲେ ତା ନାଁଟା ରାଗ ଲାଗୁଛି ସେ ଦିନକୁ 1000 ଥର 2000 ଫୋନ କରିଦେବୁ ଶଳା ଆରେ ତୁ ବୁଝୁନୁ ବଣ୍ଟି କଣ ବଣ୍ଟି ତା ନାଁଟା ମତେ କୁହନି ମତେ ରାଗ ଲାଗୁଛି ସତରେ ତା ନାଁଟା ଶୁଣିଲେ ତମକୁ କଣ କହିବି ମତେ ଏ ପିଲାଟା ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗି ତୁ ଯାଉଛି ବୁଝୁନ କଣ ପାଇଁ? ଆରେ କଣ ବଣ୍ଟି ସା ଯୋଉଦିନ 1000 ଚୋର ତସ୍କର ମଣିଷ ମରିଥିଲେ ହେଲେ ଜନ୍ମ ହେଇଥିଲା ଶଳା ଓ ସା 340 ଟଙ୍କା ନେଇଯାଇଛି ସା ଦିନ ରାତି 24 ଘଣ୍ଟା ଫୋନ କରୁଛି ମାନେ ଦଳି ଦିଅନ୍ତି ଶଳାକୁ ମାରି ଦିଅନ୍ତି ଆରେ ବଣ୍ଟି ଆସିଛି ବଣ୍ଟି ଆସିଛି ଓ ଆରେ ତୁ କେତେବେଳେ ଆସିଲୁ ଏ 15 ମିନିଟ୍ ହବ ଆସିଲି ଏଇ ମୁଁ ଯାଇଥିଲି ତ ସାନ ଭାଇର ନିର୍ବନ୍ଧ ଆଉ ବାହାଘର ହଉଛି ଏଥିଲାଗି ଆସିଥିଲି କାର୍ଡ ରଖିଦେଇଛି ଟେବୁଲ ଉପରେ ଇଚ୍ଛା ହେଲେ ଯିବ ନହେଲେ ନାଇଁ ଆସିଥିଲି ସାଙ୍ଗମାନଙ୍କୁ ନବାକୁ ଯିବ ତମେ ଯିବ ଯଦି ଯିବ ଖୁସି ଲାଗିଲା ଆସିକି ଖୁସି ଲାଗିଲା ଆସୁଛି